ମୋର ଆଜିର ଏ କଥାକୁ ସମସ୍ତେ ଟିକେ ବହୁତ ନିଜ ଆଖପାଖ ସାଙ୍ଗେ ରିଲେଟ୍ କରିପାରନ୍ତି। କିଛି ଲୋକ ଥାନ୍ତି, ସେ ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ସାଇ ପଡ଼ିଶା ହୁଅନ୍ତୁ, ସେମାନେ ଚାହାନ୍ତି ସେମାନେ ହିଁ ସବୁବେଳେ ଉନ୍ନତି କରନ୍ତୁ ଆଉ ତାଙ୍କ ଚର୍ଚ୍ଚା ଚାରିଆଡ଼େ ହଉ, ଲୋକ ତାକୁ ହିଁ ପ୍ରଶଂସା କରନ୍ତୁ। ଆପଣ ଯଦି ତାଙ୍କଠାରୁ ଟିକେ ଉନ୍ନତି ପଥରେ ଗଲେ, ସେମାନେ ଦେଖି ସହି ପାରନ୍ତିନି। ତାପରେ ଚାରିଆଡ଼େ ଆପଣଙ୍କର ନିନ୍ଦା କରି ବୁଲନ୍ତି, ଆପଣଙ୍କୁ ବାଧିଲା ଭଳିଆ କଥା କୁହନ୍ତି, ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ତାପରେ ବି ଯଦି କିଛି ନ କରିପାରନ୍ତି, ଦେନ୍ ସେମାନେ ଆପଣଙ୍କର ଚରିତ୍ର ସଂହରଣ କରନ୍ତି ଆଉ ନିଜ ଇଚ୍ଛା ମୁତାବକ କ୍ୟାରେକ୍ଟର ସାର୍ଟିଫିକେଟଟି ଆପଣଙ୍କୁ ଦିଅନ୍ତି। ତାପରେ ବି ସେମାନେ ଯଦି ବିଫଳ ହୁଅନ୍ତି, ନିଜର ସବୁ କାମକୁ ଏଡ଼େଇ 10ଟା ଲୋକଙ୍କୁ ବସେଇ ଗୋଲ ଟେବୁଲ ବୈଠକ ବନେଇ କୁମ୍ଭୀର କାନ୍ଦଣା ଗାଆନ୍ତି ଆଉ କଳେ ବଳେ କୌଶଳେ ଆପଣଙ୍କୁ କେମିତି ସମସ୍ତଙ୍କ ନଜରରେ ଖରାପ କରିଦେବେ, ପୁରା ଲାଗି ପଡନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ତମେ କଣ ଭଗବାନ? ହେଁ, କାହାର ସୁଖ ଦୁଃଖ ଉନ୍ନତି ତମେ କଣ ଭାବୁଛ ତମ ହାତରେ ଅଛି? ହେଁ, ଜୁଳୁଜୁଳିଆ ପୋକମାନେ ଯେତେ ପଞ୍ଚାୟତ ବସିଲେ ବି କଣ ସୂର୍ଯ୍ୟଙ୍କୁ ହଟେଇ ପାରିବେ? ସେଥିପାଇଁ ନିଜକୁ ନିଜେ ଭଗବାନ ନ ଭାବି ହିଂସା ଅହଙ୍କାରର ତ୍ୟାଗ କର। ଆଉ ଯଦି ଟିକେ ସମୟ ପାଉଛ, ଏସବୁରୁ ଟିକେ ଯାଇକି ମହାଭାରତ ଦେଖ। ମହାଭାରତରେ ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ପର ନିନ୍ଦା ଆଉ ପରଚର୍ଚ୍ଚା କରୁଥିବା ବ୍ୟକ୍ତିଟି ତା ଜୀବନରେ କେବେ ବି ଉନ୍ନତି କରିପାରେନି। ଆଉ ଏବେ କିଛିଟା ଲୋକ ଆସିଯିବେ ଆଉ ଚାରିଆଡେ ଗପି ବୁଲିବେ, "ଦେଖୁନି ସେ ମୋ ଉପରେ କେମିତି ଷ୍ଟାଟସ୍ ପକେଇଛି।" ନିଜ ଅସ୍ତିତ୍ୱକୁ ଏମିତି ବି କମ କରନି କି କାହାର ଷ୍ଟାଟସ୍ ବି ଏବେ ତମକୁ ତମ ପାଇଁ ଲାଗୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।